आईन सदस्य डॉक्टर आरजी आनंद दिनिकिया गजपति जिला गस्तरे आसी जिलापालक कार्यालय सम्मेलनी कक्षरे आयोजित सांबादिक सम्मेलनी रे जोगदे जिलारे कोनोसी शिशु निज अधिकारु वंचित नहेबा सेथिपाई ए शिविर रे आयोजित करा जैछि एवं ए संक्रांत रे समस्त अभिजोग तुरंत समाधान करा जिवो बोली कहिछते। यापरे अभिजोग सुनानी शिविर रे जोगदे शिशु अधिकार क्षुण्ण होइतबा एवं शिशु सुरक्षा उपरे आसीतिबा 500 रु ऊर्ध अभिजोग रे सुनानी करछते। राज्य शिशु सुरक्षा आईन सेल अध्यक्ष संध्यावती प्रधान, सदस्य हरिहर नायक, गीतांजलि बस्तिया, जिलापाल अनुपम साहा, एसपी सारा शर्मा प्रमुख उपस्थित थिले। You can give the register complaint now. Yes, sir. Take action immediately. No, sir. They are already they are registered in the police about that option. I will have the action taken report. I will share to you. Sir, some grassroots level workers, government workers, probably create for media. Chairman of state. Commission for Protection of Child Rights and both honorable members, SP Gajapati present here, honorable MLA Parliament meeting. Today's press conference is for our camp port of honorable NCPCR in Gajapati district. This is part of the aspirational district program run by NITI Aayog. This is being done in all NCPCR and today's program. Now we request honorable members, sir, to kindly keep here. Thank you. Nayak, collector Gajapati and SP Gajapati and all of you. Samastanku swagat karuchi. Aji amra manyavar member NCPCR, National Commission for Protection of Child Rights. Se Gajapati jilare camp hearing kariya pai aschanti. Jota ki child rights ja violation achi jo ullanghan hochi ta samparkit केसेस को आज गजपति पार्ला खेमुंडीरू प्रभात कुमार पात्रंक रिपोर्ट ओडिशा विजन टीवी। कंधमाल जिला बालीगुड़ा उपखंड पूर्त विभाग कोठाबाड़ी आकाउंटेंट विनीत प्रसाद श्रीवास्तव एक घर बिल मंजूरी करदे 5000 टंका लांच नेउथिबा समय रे विजिलेंस हाथरे धरा पड़छन्ते। प्रदीप कुमार नायक नामक जने ठिकादार ठारु 1,00,000 बिल पास करदेबा को 5000 टंका लांच नेबा बेले पूर्व प्रस्तुति अनुसार विजिलेंस डीएसपी को नेतृत्व में ब्रह्मपुर और फुलवाणी विजिलेंस एक टीम ऑफिस रे चढ़ाव कर श्रीवास्तव को काबू करते। सूचना प्रकार प्रदीप कुमार नायक एक ठिका कम करते जार 1,00,000 टंका बिल रखा 1,00,000 टंका बिल को पास करदेवाई श्रीवास्तव 5,000 टंका लांच मागिथिले। प्रथमे श्री नायक राजी होइनथिबा बेले परे किंतु राजी होइ समस्त घटना विजिलेंस एसपी को फोन माध्यम रे कहिथिले। परे श्रीवास्तव को धरिबा पई प्रस्तुति होइथिला आ आजि तांको कोर्ट चालान करा जइबो बोली डीएसपी सूचना देथिले। फुलबाणीरु अनंत कौरक रिपोर्ट ओडिशा विजन टीवी। स्वच्छता पक्ष अवसर में सोमवार दिन टांगी ब्लॉक रे कृषि जिला तरफ कार्यालय परिसर में कृषक दिवस पालित हो जिला कृषि अधिकारी विजय कुमार महांती अध्यक्षतार पालित हो उभय राज्य केन्द्र सरकार कृषि संपर्क में विभिन्न योजना कृषि विकास आसंता 2022 मसीहा बेलू को कृषि उत्पादन किपर द्विगुणित हो पार से कृषक को अवगत कराइले। टांगी और चिलिका ब्लक्र प्राय शताधिक महिला और पुरुष कृषक एगद जिला कृषि अधिकारी श्री विजय कुमार महांती समेत चिलिका ब्लक कृषि अधिकारी नवकिशोर महापात्र, टांगी ब्लक कृषि अधिकारी ज्ञान सेनी नायक, चिलिका ब्लक अध्यक्ष जयकृष्ण बेहरा, टांगी बायोलोजिकल सेंटर अधिकारी निकुंज राउत, खोर्धा जिलार अजय कुमार दास और सिफार सुरेन्द्र सिंह, दुर्गाप्रसाद रथ, शिशिर कुमार महांती, आरपीआर साहू प्रमुख उपस्थित रही कृषक विभिन्न समस्या और कृषि उन्नति दिगरे विभिन्न तथ्य संपर्क में आलोचना करते। यापर टांगी ब्लक हरिपुर पीयूष हरिचंदन, टांकुलर अशोक विशोई, जरीपुटर प्रफुल्ल महापात्र, चिलिका ब्लक दारुंगार तपन कुमार बेहरा, किंभीरपड़ार सत्यनारायण विश्वाल, बौड़ा बंदर रत्नाकर पड़ई प्रमुख कृषकों को पुरस्कृत करा जायतिला। आज आमर टांगी जिला कृषि अधिकारी कार्यालय परिसर में कृषक दिवस पालन करा जाउछि। एही कृषक दिवस आमर स्वच्छता पक्ष डिसेंबर 16 डिसेंबर 31 जाए जो पालन करा जाउछि तार एक अंग एवं प्रति वर्ष आम आपको डिसेंबर 23 तारीख में पालन कर कृषक दिवस परिप्रेक्षी में कृषक मानक सम्मान दवा एवं कृषक मानकर गाथा एवं कृषक मानकर समस्या बुझापी आज जो दिवस टांगी थार अनुष्ठित होता टांगी ब्लॉक एवं चिलिका ब्लॉक रु प्राय 100 रु ऊर्ध चाषी भाई और भौणी योगदान करी उपस्थित रही सहित सेमानंकु उद्बोधन देइथिले आमर जिला कृषि अधिकारी टांगी श्रीयुक्त विजय कुमार महांती सर एवं
ଆମର ଆତ୍ମାର ଚିଲିକା ବ୍ଲକ ଆତ୍ମାର ଚେୟାରମ୍ୟାନ ଜୟକୃଷ୍ଣ ବେହେରା ବାବୁ ଏବଂ ଆମର ନିକୁଞ୍ଜ ରାଉତ ଯିଏକି ଅଛନ୍ତି ଅଫିସର ଇନଚାର୍ଜ ବାୟୋଲୋଜିକାଲ କଣ୍ଟ୍ରୋଲ ଟାଙ୍ଗି, ଆମର ଚିଲିକା ବ୍ଲକର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ନବକିଶୋର ମହାପାତ୍ର, ଟାଙ୍ଗି ବ୍ଲକର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଜାଗସେନୀ ନାୟକ ଏବଂ କୃଷି ବିଜ୍ଞାନ କେନ୍ଦ୍ରରୁ ସୁରେନ୍ଦ୍ର ସିଂ, ପ୍ରଜ୍ଞାନ ରଞ୍ଜନ ସାହୁ, ମୁଁ ନିଜେ ଅଜୟ କୁମାର ଦାସ ଏବଂ ସିଫାରୁ ଶିଶିର କୁମାର ମହାନ୍ତି, ଦୁର୍ଗା ପ୍ରସାଦ ରଥ, ଏମାନେ ସମସ୍ତେ ଆଜି ଉପସ୍ଥିତ ହୋଇ ଏଠି ଚାଷୀ ଭାଇମାନଙ୍କୁ ସ୍ୱଚ୍ଛତା ସମ୍ବନ୍ଧରେ, କୀଟନାଶକ ନିରାପଦ ବ୍ୟବହାର ସମ୍ପର୍କରେ, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନାମାନ କରାଯାଇ ଏବଂ ସଚେତନତା ସୃଷ୍ଟି କରାଯାଇକରି ଚାଷୀ ଭାଇମାନଙ୍କୁ ଅବଗତ କରାଯାଇଥିଲା ଯେ ସେମାନେ କିପରି ନିଜ ଜମିରୁ 2022 ମସିହା ସୁଦ୍ଧା ସେମାନଙ୍କ ଅମଳ ଦ୍ୱିଗୁଣିତ କରିପାରିବେ ତାହା ବୁଝାଯାଇଥିଲା। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ 4 ପରିବାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହିତ ସମସ୍ତ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନି ବିପନ୍ନମାନେ ଖୋଲା ଆକାଶ ତଳେ ରହିଥିବା ବେଳେ ଆଜି ସକାଳୁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଏକ ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଓ ଶୁଖିଲା ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଛି। ସରକାରୀ ସ୍ତରରେ କୌଣସି ସହାୟତା ମିଳିନଥିବା ବେଳେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ବୁଦ୍ଧିଜୀବୀ ଓ ଗ୍ରାମବାସୀ। ମାର୍ଶାଗାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MB 72 ଓ MB 96। ଜାତୀୟ ରାଜପଥରେ ଏକ ମାଲଗାଡ଼ି ଯେଉଁଥିରେ କୋଲ୍ଡ୍ରିଙ୍କ୍ସ ଓ ପାଣି ବୋତଲ ନେଉଥିବା ବୋଲେରୋ ପିକ୍ଅପ୍ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ଯାଇ ଦୁର୍ଘଟଣାଗ୍ରସ୍ତ ଘଟିଛି। ସୂଚନା ଅନୁସାରେ ଗାଡ଼ି କାଲିମେଳାରୁ ମୋଟୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ଯାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର ଥିବାରୁ ଚାଳକକୁ ତୁରନ୍ତ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ MB 79 ଥାନାର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ମହାକାଳପଡ଼ା ୟୁଥ୍ ଗ୍ରୁପ୍ ସଦସ୍ୟଙ୍କ ଅଭିଯୋଗ କ୍ରମେ ଗତକାଲି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତକୁ ଅଚାନକ ଗସ୍ତରେ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସମତ ବର୍ମା। ରାସ୍ତା ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ବିଦ୍ୟାଳୟରେ ଶିକ୍ଷକ ଅଭାବ ଆଦି ସମସ୍ୟା ବିଷୟରେ ଲୋକମାନଙ୍କ ସହ ଆଲୋଚନା କରିବା ସହ ନୂତନ ପାର୍କ, ଖେଳ ପଡ଼ିଆ, ପାଠାଗାର ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ମତବ୍ୟକ୍ତ କରିଥିଲେ। ଆସନ୍ତା 2 ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବାକୁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମାର୍ଶାଗାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବଡ଼ମ୍ବା ବ୍ଲକରେ କାଳିଆ ଯୋଜନାରେ କେତେ ଚାଷୀ ଅନ୍ତର୍ଭୁକ୍ତ ଓ ସେମାନଙ୍କ ତାଲିକା ମାଗିବାରୁ ବଡ଼ମ୍ବା ବିଡିଓ ଏବଂ କୃଷି ଅଧିକାରୀଙ୍କ ନିକଟରେ ତଥ୍ୟ ନଥିବା ଦର୍ଶାଇ ଚାଷୀକୂଳକୁ ଅନ୍ଧକାରରେ ରଖି ପ୍ରଶାସନ ଟାଳପ୍ରୁ ନୀତି ଅବଲମ୍ବନକୁ ବିରୋଧ କରି ଆଜି ବଡ଼ମ୍ବା ନମ୍ବର ନିର୍ମାଣ କୃଷକ ସଂଗଠନ ପକ୍ଷରୁ ବ୍ଲକ ସଂଯୋଜକ ଗଦାଧର ବିଶ୍ୱାଳ ଓ ସଭାପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀମାନଙ୍କୁ ନେଇ ବଡ଼ମ୍ବା ଟେନିସ୍ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବ୍ଲକ ଘେରାଉ କରାଯାଇଛି। ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ପହଞ୍ଚି January 1 ସୁଦ୍ଧା ବଡ଼ମ୍ବା ବ୍ଲକରେ କେତେ କାଳିଆ ହିତାଧିକାରୀ ଅଛନ୍ତି ସେମାନଙ୍କ ତଥ୍ୟ ଦେବା ସହିତ ପ୍ରତ୍ୟେକ ସପ୍ତାହରେ କୃଷକମାନଙ୍କୁ ପ୍ରଶିକ୍ଷଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଏବଂ ବ୍ଲକ ଘେରାଉ ଘଟିଥିଲା। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ମୁଖ୍ୟ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ରାଉତ ଯୋଗଦେଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବ୍ଲକରେ ତଥା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ 4 ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 4 ଥାନା ଅଧିକାରୀ ନିୟୋଜିତ ଥିଲେ। ଆଠଗଡ଼ ବଡ଼ମ୍ବାରୁ ବିପିନ ଭେରି ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ମାଲକାନଗିରି ବନବାସୀ ବହୁଳ ନକ୍ସଲ ପ୍ରଭାବିତ ତଥା ଉପାନ୍ତ ଜିଲ୍ଲା ମାଲକାନଗିରିର ପୂର୍ଣ୍ଣିମାଝୀ ମିଶନ ଶକ୍ତି ତରଫରୁ ଦିଲ୍ଲୀରେ ଆୟୋଜନ ହୋଇଥିବା ଜାତୀୟ କ୍ରୀଡ଼ାରେ ଭାଗ ନେବା ପାଇଁ ମାଲକାନଗିରିରୁ ଯାଇଥିଲେ। ସେଠାରେ ଲମ୍ବ ଡିଆଁରେ ରୌପ୍ୟ ପଦକ ଓ ଦୌଡ଼ରେ ସୁନା ପଦକ ହାସଲ କରିଛନ୍ତି କୁନି ଝିଅ ପୂର୍ଣ୍ଣିମାଝୀ। ଜାତୀୟ କ୍ରୀଡ଼ାରେ ସଫଳତା କରି ଖୁସିରେ ଖୁସିରେ ଘରକୁ ଫେରିଛନ୍ତି ମାଲକାନଗିରିର ଝିଅ ପୂର୍ଣ୍ଣିମାଝୀ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧିକାରୀ ନିତିନ ଶେଖରଙ୍କ ମିଳିତ ଜନଶୁଣାଣୀ ଶିବିର ଗତକାଲି ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ସ୍ଥାନୀୟ ତହସିଲଦାର ଓ ବିଭିନ୍ନ
ପଦାଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣିରେ ସହଯୋଗ କରିଥିଲେ। ଧାନ ଅମଳ ସମୟ ସତ୍ତ୍ୱେ ବି ବହୁ ଲୋକ ଶିବିରରେ ଉପସ୍ଥିତ ହୋଇଥିଲେ। ସମୁଦାୟ 316ଟି ଅଭିଯୋଗ ମଧ୍ୟରୁ 19ଟି ସାମୂହିକ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ପାଇଖାନା, ରାସନ କାର୍ଡ ସମ୍ବଳିତ ଅଭିଯୋଗ ଥିଲା। ଜନଶୁଣାଣି ଶିବିରରେ ଯୁବକ, ବୃଦ୍ଧ, ବୃଦ୍ଧା, ଶିଶୁ, ଭିନ୍ନକ୍ଷମ ଓ ବିଭିନ୍ନ ହିତାଧିକାରୀମାନେ ବହୁ ଭରସା କରି ଶିବିରରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।